ନମସ୍କାର, ଖାନେ ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପ୍ରକାର ସନ୍ତୁଳାର ରେସିପି, ଯେଉଁଥିରେ କି ମୁଁ କାନ୍ଦୁଲ ଚଣାକୁ ପକାଇଛି। ଏହାକୁ କାନ୍ଦୁଲ ସନ୍ତୁଳା ବା କେହି କେହି ମଧ୍ୟ କାନ୍ଦୁଲ ପର୍ଜା ମଧ୍ୟ କହିଥାନ୍ତି। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ କାନ୍ଦୁଲ ସନ୍ତୁଳା କରିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମରେ ନେଇଛି ଗୋଟେ କପ୍ କାନ୍ଦୁଲର ମଞ୍ଜି, ତାପରେ ବାଇଗଣ ଗୁଡ଼ାକୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ବାଇଗଣ କଳା ନ ପଡ଼ିବା ପାଇଁ ଏହିପରି ପାଣିରେ ବୁଡ଼େଇ ରଖିଛି। ତାପରେ ଅଧେ ସାରୁକୁ ଏହିପରି ପିସ୍ରେ କାଟି ନେଇଛି, 7ରୁ 8ଟି ମୁନିକା, 2ଟି ଟମାଟୋକୁ ଏହିପରି ଭାବରେ କାଟିଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା ପିସ୍ କରି କାଟିଛି, 6ରୁ 7ଟି କଞ୍ଚା ଲଙ୍କା, 2 ଚାମଚ ସୋରିଷ, 1 ଚାମଚ ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ। ଏଠାରେ ଗୋଟିଏ ଫ୍ରାଏ ପ୍ୟାନ୍କୁ ଗରମ କରି ରଖିଛି। ଏବେ ଏଥିରେ କାନ୍ଦୁଲର ମଞ୍ଜିଗୁଡ଼ିକୁ ପକାଇ 8ରୁ 10 ମିନିଟ୍ ଯାଏଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରି ଲଗାତାର ଭାବେ ଭାଜି ନେବା। ଆଠରୁ 10 ମିନିଟ୍ ଗଲା ପରେ ଚଣା ଗୁଡ଼ିକ ଭଲ ଭାବରେ ଭାଜି ହୋଇ ଭଲ ବାସ୍ନା ଆସିଗଲାଣି ଏବଂ ଚଣା ଗୁଡ଼ିକ ଫୁଟିକି ଏହିପରି ମଝିରୁ ଫାଟିଗଲାଣି। ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଅନ୍ୟପଟରେ ମୁଁ ଗୋଟେ ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣିକୁ ପକାଇ ଫୁଟେଇ ନେଇଛି। ଏବେ ଏଥିରେ ଭାଜିଥିବା ଚଣା ଗୁଡ଼ିକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। କିଛି ସମୟ ଗଲା ପରେ ପ୍ରେସର କୁକର୍ରୁ ଗ୍ୟାସ୍ ଗୁଡ଼ାକ ଚାଲିଯାଇଛି ଏବଂ ଚଣା ଗୁଡ଼ିକ ପାଖାପାଖି 70% କୁକ୍ ହୋଇସାରିଛି। ଏବେ ସେଥିରେ ଆଉ ଗୋଟିଏ ଗ୍ଲାସ୍ ପାଣି ଦେଇ ଫୁଟିବା ପାଇଁ ଛାଡ଼ି ନେବା। ଯେତେବେଳେ ପାଣି ଗୁଡ଼ିକ ଫୁଟିଯିବ ସେତେବେଳେ କାଟି ରଖିଥିବା ପନିପରିବା ଗୁଡ଼ିକୁ ପକାଇ ନେବା। ଯେହେତୁ ବାଇଗଣ ପକା ହୋଇଛି, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ଏବଂ କିଛି ସମୟ ଫୁଟିଗଲା ପରେ ମିଡ଼ିୟମ୍ ଫ୍ଲେମ୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି ପନିପରିବା ଗୁଡ଼ିକ ସିଝିବା ପାଇଁ ବସାଇ ନେବା। ଦେଖନ୍ତୁ, 15ରୁ 20 ମିନିଟ୍ ବସିବା ପରେ ପରିବା ଗୁଡ଼ିକ ପୁରାପୁରି ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠାରେ ଗୋଟିଏ ତଡ଼କା ପାନ୍କୁ ଗରମ କରି ରଖିଛି। ଏବେ ସେଥିରେ ପକାଇ ନେବା 2 ଚାମଚ ତେଲ। ତେଲ ଗରମ ହୋଇସାରିଲା ପରେ ପକାଇବା ସୋରିଷ ଏବଂ ଜିରା। ସୋରିଷ ଫୁଟିଗଲା ପରେ ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ମାତ୍ରା ରାଗ ଅନୁସାରେ ଆଠୁ କମ୍ ବା ବେଶୀ ମଧ୍ୟ କରିପାରିବେ। ତାପରେ ପକାଇବା ପିଆଜ ଏବଂ ପିଆଜ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ସିଝେଇଥିବା ପନିପରିବା ଗୁଡ଼ିକରେ ଏହାକୁ ପକାଇ ଆଉ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଫୁଟାଇ ନେବା। ଏବେ ଆମର ସ୍ୱାଦିଷ୍ଟ କାନ୍ଦୁଲ ସନ୍ତୁଳାଟି ରେଡ଼ି ହୋଇସାରିଛି। ଏହାକୁ ଗରମ ଭାତ ସହିତ ଏନ୍ଜୟ କରିପାରିବେ। ଯଦି ଆପଣମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।